ମୁଁ ଏତେ ଦିନ ପରେ ମକା ଖାଇଲି। ତ ମୋ ଭାଇ ଆଜି ପିକନିକ୍ ଯାଇଥାନ୍ତା, ତ ମୁଁ ତାକୁ ରେଡ଼ି କରିକି ସକାଳୁ ସକାଳୁ ନେଇକି ଛାଡ଼ି ଦେଇକି ଆସିଲି। ଆସିଲା ବେଳକୁ ମୋ ଭାଇ କହୁଛନ୍ତି ଚାଲ ଟିକେ ବିଲକୁ ଯିବା, ଆଉ ତୁ ମୋତେ ହଳ ହଳ ଦେବୁ, ମୁଁ ଟିକେ ମାରିଦେବି। ତ ମୁଁ ଯାଇକି କହିଲି ମୋତେ ବିରିୟାନୀ ଦେଲେ ଯାଇକି ମୁଁ ଯିବି। ମୋ ଭାଇ କହିଲେ ହଉ ମୁଁ ଆଣିଦେବି ଚାଲ। ତାପରେ ଏଠି ମୋ ଭାଇ ସତ ବିରିୟାନୀ ଆସିଥିଲେ, ଆଉ ଆମେ ସମସ୍ତେ ଖାଇଦେଇଥିଲେ। ମୋ ଭାଇ ଡ୍ୟୁଟି ପଳେଇଥିଲେ। ତାପରେ ମୁଁ ଯାଇକି ଏଠି ଲୁଗା ଶୁଖେଇ ଦେଇଥିଲି। ଆଇଲା ବେଳକୁ ମୋ ଭାଇ ଏଠି ପିକନିକ୍ରୁ ବି ପଳେଇ ଆସିଛି। ଆଉ ସେ ମୋ ଭାଇ ଆଉ ମକା ଆଉ ଆଣିଛି କୁରକୁରି। ତ ମୁଁ କହିଲି ଆଉ ତୋତେ କିଛି ମିଳିଲାନି ନା, ମୋତେ ଯାହା ମିଳିଲା ମୁଁ ସେୟା ନେଇ ଆସିଥିଲି, ତୁମେ ସେୟା ଖାଇଦିଅ। ତାପରେ ଚାଲନ୍ତୁ ମକାରେ କ'ଣ ଗୋଟେ ବନେଇବା। ତାପରେ ମୁଁ ମକା ନେଇ ଆସିଲି। ତାପରେ ତାଠୁ ଭଲସେ ସବୁ ବାହାର କରିନେବା ମଞ୍ଜି। ଆଉ ମଞ୍ଜି ବାହାର କରିସାରିଲା ପରେ ତାଠେଇ ଟିକେ ଲେମ୍ବୁ ଦେବେ, ଆଉ ଲେମ୍ବୁ ଟିକେ ଅଧିକା ଦେବେ ଯେମିତି ଆମ୍ବିଳା ଲାଗିବ। ତାପରେ ଲେମ୍ବୁ ଦେଇ ସାରିଲା ପରେ ଆପଣ ଲଙ୍କାଗୁଣ୍ଡ ଦେବେ, ଆଉ ଲଙ୍କାଗୁଣ୍ଡ ଦେଖିକି ଦେବେ। ମୁଁ ଟିକେ ଅଧିକା ପକାଇ ଦେଇଥିଲି, ଆଉ ଜୋରସେ ରାଗ ହେଇଯାଇଥିଲା। ତାପରେ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ତାଠି ମୁଢ଼ି ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଆଉ ମୁଁ ମୁଢ଼ି ପକାଇ ଦେଇଥିଲି, ମୋ ମନ ଥିଲା ମୋ ବୋଉ ଆଜି ଖାଇବନି ମୁଢ଼ି, ତ ମୋ ଭାଉଜଙ୍କର ମୋର ଆଜି ଖାଇଦେବାକୁ। ଆଉ କ'ଣ ମୋ ବୋଉ ଖାଇବା। ଆପଣମାନେ ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ, ଜୟ ଜଗନ୍ନାଥ। କାଲି ଦେଖା ହେବନି।